କେନ୍ଦ୍ରାପଡ଼ା ଜିଲ୍ଲାର ପଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବାଲିଆଜୁଡ଼ି ଗ୍ରାମର ରଞ୍ଜନ ସାହୁଙ୍କ ଘରେ ଅଗ୍ନିକାଣ୍ଡ ଘଟି ଘରଟି ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ ରଞ୍ଜନ ସାହୁଙ୍କ ଝିଅ ସନ୍ଧ୍ୟା ଦେଇସାରିବା ପରେ ଘର ବାହାରେ ତାଲ ପକାଇ ଦେଇ ବାହାରକୁ ଚାଲିଯାଇଥିଲେ। ପରେ ସଞ୍ଜନିଆରୁ ଘରେ ଅଗ୍ନିକାଣ୍ଡ ଘଟି ଘରର ଆସବାବପତ୍ର ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଥିଲା। ତେବେ ସେ ଜଣେ ଚାଷୀ ଶ୍ରେଣୀୟ ଲୋକ ହୋଇଥିବାରୁ ଘରେ ଥିବା ଧାନ ମୁଗ ଚାଉଳ ଲୁଗାପଟା ଓ କିଛି ସଞ୍ଚୟ ଥିବା ନଗଦ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ତେଣୁ ତାଙ୍କ ପରିବାର ଏବେ ନିଶାହାରା ହୋଇପଡ଼ିଥିବା ବେଳେ ତାଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ।